ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଶୁଖୁଆ ବେସର ପତ୍ରପୋଡ଼ା ବନାଉଛି। ଦେଖନ୍ତୁ କେତେ ସହଜରେ ଆପଣମାନେ ବନେଇପାରିବେ। ପ୍ରଥମେ ମୁଁ ଶୁଖୁଆକୁ ବଢ଼ିଆ ସେ ଧୋଇ ନେଲି। ଧୋଇ ନେଇକି ତାକୁ ଏମିତି ପେଟରୁ ଟିକେ ଚିରିଦେଲି। ଚିରିଦେଲି କ'ଣ ପାଇଁ ନା ସେଥିରେ ବେସର ପଶିକି ରହିବ। ବେସର ପାଇଁ ରେଡ଼ି କରିଦେଲି ଜିରା, ସୋରିଷ, ଟିକେ ଅଦା, ରସୁଣ ଆଉ ପିଆଜ। ତାକୁ ବଢ଼ିଆ ସେ ଶିଳରେ ବାଟି ସାରିଲା ପରେ ସେ ତାକୁ ପୁରା ପାଲସ କରିକି ବାଟିବେ। ବାଟିଲା ପରେ ମୁଁ ଟିକେ ତେଲ ଆଉ ସେଥିରେ ଟିକେ ଫୁଟେଇ ଦେଇକି ତାକୁ କ'ଣ କଲି ନା ସୋରିଷ ମସଲାକୁ ଟିକେ କଷିଦେଲି। ଅଳ୍ପ ଟିକେ କଷିଲି। ସେଥିରେ ଟିକେ ନାକୁରୁ ଫିସ୍ ମସଲା ଦେଲି, ହଳଦୀ ଆଉ ଲୁଣ, ଟିକେ ତେନ୍ତୁଳିକୁ ଚକୁଡ଼ିକି ତାର ପାଣି ମଧ୍ୟ ଦେଲି। ତାକୁ ଦେଲେ ତା ସ୍ୱାଦ ଟିକେ ଭଲ ଆସିଥାଏ। ଏମିତି ଟିକେ କଷିବେ, ବେଶୀ ଟାଇମ୍ କଷିବେନି, କାରଣ ସୋରିଷ ବାଟଣକୁ ବେଶୀ ଟାଇମ୍ କଷିଲେ ତାହା ପିତା ଲାଗିଥାଏ। ତାପରେ ଶୁଖୁଆକୁ ପୁରା ବଢ଼ିଆ ସେ କାଟି ତା ଦେହରେ ଲଗେଇବା ପାଇଁ ମୁଁ ଆଣିଲି ଭାରି ବାଟଣ। ଟିକେ ସୋରିଷ ତେଲ ଶୁଖୁଆ ଦେହରେ ଲଗେଇଦେଲି। ଲଗେଇ ସାରିକି ବୋଇତାଳୁ ପତ୍ର ମୁଁ ନେଇଥିଲି, ବୋଇତାଳୁ ପତ୍ରରେ ମଧ୍ୟ ଟିକେ ତେଲ ଲଗେଇ ଦେଇଥିଲି। ତାପରେ ସୋରିଷ ବାଟଣକୁ କେମିତି ଦେଇଥିଲି। ବାଟଣକୁ ଦେଇ ତାପରେ ଆଉ ଗୋଟେ ବୋଇତାଳୁ ପତ୍ର ନେଇ ତାକୁ ବାନ୍ଧିଦେଲି ବଢ଼ିଆ ସେ, ବୋଇତାଳୁ ପତ୍ର ୱିଥ୍ କଦଳୀ ପତ୍ର ମଧ୍ୟ ଦେଇକି ପୁରା ବଢ଼ିଆ ସେ। ଆପଣ ଯେମିତି ବାନ୍ଧି ପାରିବେ କି ନ ଫିଟିବ ସେଇଭଳିଆ, କାରଣ ମୋତେ ଚୁଲିରେ ପୋଡ଼ିବାକୁ ଅଛି ନା, ଆଉ ଫିଟିଗଲେ ସେ ପୁରା ଏକାଥରେ ଚୁଲିରେ ସେ ଶୁଖୁଆ ସବୁ ଯିବ। ମୁଁ ବଢ଼ିଆ ସେ ପୁରା ଫିକ୍ସ କରିକି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବାନ୍ଧିଦେଲି ତାକୁ କଦଳୀର ଯେଉଁ ନାଡ଼ ଥାଏ ତା ସେଥିରେ। ତାପରେ ଚୁଲିରେ ନିଆଁ ହେଇଥିଲା, ସେ ନିଆଁରେ ତାକୁ ନେଇକି ପକେଇ ଦେଇକି କିଛି ସମୟ ଛାଡ଼ିଦେଲି। ତାପରେ ନିଆଁ ପକେଇ ଦେଇକି ପ୍ରାୟ ଘଣ୍ଟାଏ ପରେ ମୁଁ ତାକୁ ବାହାର କରିକି ଦେଖିଥିଲି। ଦେଖିଲା ବେଳକୁ ପୁରା ବଢ଼ିଆ ସେ ହେଇଯାଇଥିଲା। ତାକୁ ବାହାରେ ପତ୍ର ଟିକେ କାଢ଼ି ଦେଇକି ଆଣିକି ଦେଖିଲି ତ ତାର ବେସର ଗୁଡ଼ିକ ବି ବହୁତ ବଢ଼ିଆ ସେ ସିଝି ଯାଇଥିଲା ଏବଂ ଶୁଖୁଆ ବି ମଧ୍ୟ ଭଲସେ ସିଝି ଯାଇଥିଲା। ମୁଁ ତାକୁ ଦେଖିଲି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗୁଥିଲା। ଏମିତି କରନ୍ତୁ, ଖୁବ୍ କମ୍ ସମୟରେ ଏମିତି ହେବ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍।